ଯେଉଁଠି ମୁଁ ରହିପାରିଲିନି ସେଇଠି ଅଲଗା ଲୋକଙ୍କ କଥା କାହିଁ ପଚାରୁଛୁ? ଭିତରେ ପଶି ଯାଉଥିଲା ସେ ଦଳ, ଆଜି ସେ ଦଳକୁ ମଧ୍ୟ ମୁଁ ଖୋଲିଛି। ଆଜ୍ଞା, ଆପଣ ନବୀନଙ୍କର ଘଟୁଛି, ମୋ ତ ଆଉ ଆଗାମୀ ଦିନରେ ମୁଁ ଭାବୁନି ଯେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆଶୀର୍ବାଦ ରହିବ। ମୁଁ ଆଜି କର୍ମ ଲୋକଙ୍କ ସେବା ପାଇଁ ଆସିଲି ଏ ଦଳକୁ, ଯେତେବେଳେ ମୁଁ ସୁଯୋଗ ପାଇଲି ନାହିଁ ଲୋକଙ୍କ ସେବା କରିବା ପାଇଁ, ସେତେବେଳେ ମୁଁ ନିଷ୍ପତ୍ତି ନେଲି ମୋତେ ତ ଲୋକଙ୍କ ସେବା କରିବାକୁ ପଡ଼ିବ, ଗରିବାସୀଙ୍କ ସେବା କରିବାକୁ ପଡ଼ିବ। ସେଇ ନିଷ୍ପତ୍ତି ନେଇକି ମୁଁ ଆଜି ବିଜେପିରେ ଆଜି ଯୋଗ ଦେବାକୁ ଆଜି ପହଞ୍ଚେ। ନବୀନଙ୍କର ଆପଣ ଏକଦା ବହୁତ ନିକଟତର ଥିଲେ, ଯେତେ ନବୀନ ଆସିଲେ ରାଜନୀତିକୁ ସେତେବେଳେ ତାଙ୍କୁ ଆପଣ ଅନେକ କାମ ତାଙ୍କ ପାଇଁ କରିଛନ୍ତି। ନବୀନ ନିବାସରେ ଆପଣ ମୋ ପାଖରେ ସରକାର ନଥିଲା, ମୋ ପାଖରେ ସେକ୍ରେଟେରିଏଟ୍ ନଥିଲା, ମୋ ପାଖରେ କୌଣସି ଅପସନ୍ ନଥିଲେ କି ମୋ କମାଣ୍ଡ କେହି ନେଉନଥିଲେ, ମୁଁ ଏକୁଟିଆ ନବୀନ ପଟ୍ଟନାୟକ କରୁଥିଲି। ଆଜି ତ ସାରା ରାଜ୍ୟ ତାଙ୍କ ପାଖରେ, ଆଜି କଲେକ୍ଟର ଏସ୍ପିଠୁ ଆରମ୍ଭ କରି ସବୁ ଅଫିସର ତାଙ୍କ ପାଦ ତଳେ। ବାହାଦୁରୀ କ'ଣ ମାରୁଛନ୍ତି ଆମେ ଭୋଟ୍ କରେଇଦେଉଛୁ ନା? ଭୋଟ୍ କରାନ୍ତି ସାଧାରଣ ଜନତା। ଆଜି ପିପୁଲ୍ ଆର୍ ଦ ମାଷ୍ଟର୍, ମୁଁ ସବୁବେଳେ କହିଛି ଆପଣ ହେଲା ମୋ ମାଲିକ। ଆଜି ଭାଇନା ଅମୀୟ ବାବୁ ଛିଡ଼ା ହେଇଛି, ସିଏ ମୋ ମାଲିକ। ଯିଏ ରିକ୍ସାଟି ଚଲାଉଛି ସିଏ ମୋ ମାଲିକ, ମୁଁ ତାଙ୍କ ମାଲିକ ନୁହେଁ। କିନ୍ତୁ ଏବେ ବ୍ୟତିକ୍ରମରେ ଆଜି ବିଜୁ ଜନତା ଦଳ ଭାବୁଛି ଆମେ ଲୋକଙ୍କ ମାଲିକ, ସେମାନେ ଆମର ଦାସ, ଭାବିବାଟା ଉଚିତ ନୁହେଁ। ଆଗାମୀ ଦିନରେ ବହୁତ ଅସୁବିଧା ହେବ ତାଙ୍କ ପାଇଁ। ଏବେଠୁ ମୁଁ ଆଉ ଥରେ ଅନୁରୋଧ କରୁଛି, ବଦଳି ଯାଆନ୍ତୁ, ଯେଉଁ ନବୀନ ପଟ୍ଟନାୟକ ଥିଲେ ସେଇ ନବୀନ ପଟ୍ଟନାୟକ ହେଇଯାଆନ୍ତୁ। ଶାସକ ଦଳରେ କ'ଣ ଗଣତନ୍ତ୍ର ନାହିଁ? ଦଳରେ ଆଉ ଗଣତନ୍ତ୍ର ନାହିଁ। ଆପଣ ଯଦି କିଛି କଥା କହିବେ ଆପଣ ବିଦା କରାଯିବ, ଯେଉଁଠି ମୁଁ ରହିପାରିଲିନି ସେଇଠି ଅଲଗା ଲୋକଙ୍କ କଥା କାହିଁ ପଚାରୁଛନ୍ତି? ଧନ୍ୟବାଦ।